ନମସ୍କାର, ରେଡ଼ିଓ ଓଡ଼ିଶାର ଅପରାହ୍ନ ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ସମ୍ପୂର୍ଣ୍ଣ ଖବର ଶୁଣିବା ପୂର୍ବରୁ ଆସନ୍ତୁ ପ୍ରଥମେ ଶୁଣି ନେବା ଆଜିର ମୁଖ୍ୟ ଖବର। ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କ ଗାଡ଼ି ଉପରକୁ ବିଜେପି ମହିଳା ମୋର୍ଚ୍ଚାର ଅଣ୍ଡାମାଡ଼, ଗଣଶିକ୍ଷକଙ୍କ ବିକ୍ଷୋଭ ନେଇ ଗଣଶିକ୍ଷା ମନ୍ତ୍ରୀ ଦେବୀ ମିଶ୍ରଙ୍କ ପ୍ରତିକ୍ରିୟା। ନିମାପଡ଼ାରେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିଜେପିର ବିରୋଧ, କ୍ୟାସ୍ଲେସ୍ ପେମେଣ୍ଟ ନେଇ ସିବିଏସ୍ଇର ନିର୍ଦ୍ଦେଶନାମା ଜାରି। ଲାଞ୍ଚ ନେବାବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ରେଞ୍ଜର, ଉଜ୍ଜଙ୍ଗ ଏଟିଏମ୍ରୁ ଲୁଟ୍ ଉଦ୍ୟମ 3 ଗିରଫ, ଏବଂ କଟକ ଗାନ୍ଧୀପଲ୍ଲୀଠାରେ ମଦ ଦୋକାନ ଭାଙ୍ଗିଲେ ମହିଳା। ଏଥର ସମ୍ପୂର୍ଣ୍ଣ ଖବର। ଆଜି ପାଟନାଗରରେ ହସ୍ତତନ୍ତ ଓ ବୟନଶିଳ୍ପ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କ ଗାଡ଼ି ଉପରକୁ ବିଜେପି ମହିଳା ମୋର୍ଚ୍ଚା ଅଣ୍ଡା ଓ ଟମାଟୋ ମାଡ଼ କରିଥିବା ସୂଚନା ମିଳିଛି। ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ ମହିଳା ସଶକ୍ତିକରଣ ସଭାରେ ଯୋଗ ଦେବାକୁ ଯାଉଥିଲେ। ଏହି ସମୟରେ ପାଟଣାଗଡ଼ ବସ୍ଷ୍ଟାଣ୍ଡ ଓ ରାମଜୀ ଛକ ନିକଟରେ ତାଙ୍କ ଗସ୍ତକୁ ବିରୋଧ କରି ବିଜେପି ମହିଳା ମୋର୍ଚ୍ଚାର କର୍ମୀମାନେ ତାଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ କରିବା ସହ ଟମାଟୋ ମାଡ଼ କରିଥିବା ଦେଖାଯାଇଛି। ଏହି ଘଟଣାରେ 2 ମହିଳାଙ୍କ ସମେତ ଜଣେ ପୁରୁଷ କର୍ମୀଙ୍କୁ ପୋଲିସ ଅଟକ ରଖିଛି। ଆଜି ଭୁବନେଶ୍ୱରରେ ଗଣଶିକ୍ଷକମାନେ ଗଣଶିକ୍ଷା ମନ୍ତ୍ରୀଙ୍କ ବାସଭବନ ସମେତ 6 ମନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ ବିକ୍ଷୋଭ କରିଛନ୍ତି। ତେବେ ଗଣଶିକ୍ଷା ମନ୍ତ୍ରୀ ଦେବୀ ପ୍ରସାଦ ମିଶ୍ର ବିକ୍ଷୋଭ ପ୍ରଦର୍ଶନକୁ ନେଇ ପ୍ରତିକ୍ରିୟା ରଖିଛନ୍ତି। ପ୍ରତିକ୍ରିୟାରେ ସେ କହିଛନ୍ତି ଯେ ବିକ୍ଷୋଭ ବଦଳରେ ସଂଘ ପ୍ରତିନିଧି ଆଲୋଚନା କରିପାରିଥାନ୍ତେ। ମୋଡାଲିଟିର ବିଭିନ୍ନ ଦିଗ ଉପରେ ଗୁରୁତ୍ୱ ଦିଆଯାଉଛି, ମୋଡାଲିଟିର ରୂପରେଖ ଚୂଡ଼ାନ୍ତ ହୋଇସାରିଛି ଓ ଖୁବ୍ ଶୀଘ୍ର ଏ ବିଷୟରେ ନିଷ୍ପତ୍ତି ନିଆଯିବ। ସୂଚନା ମୁତାବକ ଆଜି ସକାଳୁ ଗଣଶିକ୍ଷକମାନେ ମନ୍ତ୍ରୀମାନଙ୍କ ବାସଭବନ ଆଗରେ ଧାରଣାରେ ବସିଥିଲେ। ସରକାରଙ୍କର ଶିକ୍ଷକଙ୍କୁ ନିୟମିତ କରିବା ନେଇ ବିଜ୍ଞପ୍ତି ପ୍ରକାଶ ପାଇଥିଲେ ମଧ୍ୟ ତାହା କାର୍ଯ୍ୟକାରୀ କରାଯାଇନଥିବା ଆନ୍ଦୋଳନକାରୀମାନେ ଦାବି ରଖିଛନ୍ତି। ମୋଡାଲିଟି ପ୍ରକାଶ ନ କରାଗଲେ ସେମାନେ ଆଗାମୀ ପଞ୍ଚାୟତ ନିର୍ବାଚନକୁ ବର୍ଜନ କରିବାକୁ ମଧ୍ୟ ଧମକ ଦେଇଛନ୍ତି। ଆଜି ମୁଖ୍ୟମନ୍ତ୍ରୀଙ୍କର ପୁରୀ ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରି ବିଜେପି କର୍ମୀମାନେ ନିମାପଡ଼ାଠାରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବିଜେପି ମହିଳା ମୋର୍ଚ୍ଚା ସଭାପତି ପ୍ରଭାତୀ ପରିଡ଼ାଙ୍କ ନେତୃତ୍ୱରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ନିମାପଡ଼ା ଜୟଶ୍ରୀ ଟକିଜ୍ ନିକଟରେ ଆନ୍ଦୋଳନକାରୀମାନେ କଳା ପତାକା ଓ ଫ୍ଲାଗ୍କାର୍ଡ଼ ଧରି ଆନ୍ଦୋଳନ କରିଛନ୍ତି। ସୁନ୍ଦରଗଡ଼ରେ ମୁଖ୍ୟମନ୍ତ୍ରୀଙ୍କ ସଭାରେ ମହିଳାଙ୍କଠାରୁ କଳା ଓଢ଼ଣୀ କାଢ଼ି ନେଇଯିବା ଘଟଣାରେ ପ୍ରତିବାଦରେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରୁଥିବା ଆନ୍ଦୋଳନକାରୀମାନେ ପ୍ରକାଶ କରିଛନ୍ତି। କ୍ୟାସ୍ଲେସ୍ ପେମେଣ୍ଟକୁ ନେଇ ସିବିଏସ୍ଇ ନିର୍ଦ୍ଦେଶନାମା ଜାରି କରିଛି। ଆସନ୍ତା ଜାନୁଆରୀରୁ ସମସ୍ତ ସିବିଏସ୍ଇ ଅନୁବନ୍ଧିତ ବିଦ୍ୟାଳୟମାନଙ୍କରେ କ୍ୟାସ୍ଲେସ୍ ବ୍ୟବସ୍ଥା ଲାଗୁ ହେବ। ସମସ୍ତ ଫି ଆଦାୟ ଓ ବେତନ ପ୍ରଦାନ କ୍ୟାସ୍ଲେସ୍ ମାଧ୍ୟମରେ କରାଯିବା ପାଇଁ ସିବିଏସ୍ଇ ନିର୍ଦ୍ଦେଶ ଦେଇଛି। ବାଲୁଗାଁ ବନ ବିଭାଗ ରେଞ୍ଜର ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ସୂଚନା ଅନୁସାରେ ରେଞ୍ଜର ପ୍ରସନ୍ନ କୁମାର ମହାନ୍ତି ଫରେଷ୍ଟରଙ୍କଠାରୁ 20,000 ଲାଞ୍ଚ ନେବାବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ରେଞ୍ଜରଙ୍କର ରାମେଶ୍ୱର ଗାଁରେ ଥିବା ଶ୍ୱଶୁର ଘରେ ମଧ୍ୟ ଭିଜିଲାନ୍ସ ରେଡ୍ କରିଥିବା ସୂଚନା ମିଳିଛି। ଜଗତସିଂହପୁର ଜିଲ୍ଲା କୁଞ୍ଜଙ୍ଗର ଏକ ଏଟିଏମ୍ରୁ ଲୁଟେରାମାନେ ଲୁଟ୍ କରିବା ପାଇଁ ଉଦ୍ୟମ କରୁଥିବା ବେଳେ 3 ଗିରଫ ହୋଇଛନ୍ତି। ଏହା ସହିତ ପୋଲିସ ଗୋଟିଏ ବୋଲେରୋ ଗାଡ଼ି ମଧ୍ୟ ଜବତ କରିଛି। ସୂଚନା ମୁତାବକ ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ SBIର ଗୋଟିଏ ଏଟିଏମ୍କୁ ତାଡ଼ି ଲୁଟିବାକୁ ଉଦ୍ୟମ କରିବାକୁ ଆରମ୍ଭ କରୁଥିବା ବେଳେ ପୋଲିସ ଚଢ଼ଉ କରିଥିଲା। କଟକ ଗାନ୍ଧୀପଲ୍ଲୀଠାରେ ମଦ ଦୋକାନକୁ ବିରୋଧ କରିଛନ୍ତି ସ୍ଥାନୀୟ ମହିଳା। ଉତ୍ତ୍ୟକ୍ତ ମହିଳାମାନେ ଦେଶୀ ମଦ ଦୋକାନକୁ ଭାଙ୍ଗିବା ସହ ପୋଡ଼ାଜଳା କରିଥିବା ସୂଚନା ମିଳିଛି, ଫଳରେ ମଦ ଦୋକାନର ବ୍ୟାପକ କ୍ଷୟକ୍ଷତି ହୋଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବାରୁ ଚାଉଳିଆଗଞ୍ଜ ପୋଲିସ ପହଞ୍ଚି ସ୍ଥିତିକୁ ଆୟତ୍ତ କରିଛନ୍ତି। ଖବର ଶେଷ କରିବା ପୂର୍ବରୁ ଆସନ୍ତୁ ପୁଣି ଥରେ ଶୁଣି ନେବା ମୁଖ୍ୟ ଖବର। ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କ ଗାଡ଼ି ଉପରକୁ ବିଜେପି ମହିଳା ମୋର୍ଚ୍ଚାର ଅଣ୍ଡାମାଡ଼, ଗଣଶିକ୍ଷକଙ୍କ ବିକ୍ଷୋଭ ନେଇ ଗଣଶିକ୍ଷା ମନ୍ତ୍ରୀ ଦେବୀ ମିଶ୍ର ରଖିଲେ ପ୍ରତିକ୍ରିୟା। ନିମାପଡ଼ାରେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିଜେପିର ବିରୋଧ, କ୍ୟାସ୍ଲେସ୍ ପେମେଣ୍ଟ ନେଇ ସିବିଏସ୍ଇର ନିର୍ଦ୍ଦେଶନାମା ଜାରି। ଲାଞ୍ଚ ନେବାବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ରେଞ୍ଜର, ଉଜ୍ଜଙ୍ଗ ଏଟିଏମ୍ରୁ ଲୁଟ୍ ଉଦ୍ୟମ 3 ଗିରଫ, ଏବଂ କଟକ ଗାନ୍ଧୀପଲ୍ଲୀଠାରେ ମଦ ଦୋକାନ ଭାଙ୍ଗିଲେ ମହିଳା। ଶେଷ ହେଲା ରେଡ଼ିଓ ଓଡ଼ିଶାର ଅପରାହ୍ନ ଖବର। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.radioodisha.com। ନମସ୍କାର।